ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କ ପରି ମୋ ସ୍ୱାମୀଙ୍କର ଦିନକୁ ଦିନ କ୍ରେଭିଂସ୍ ବଢ଼ିବାର ଦେଖି ମୋର ତ ହସି ହସି ପେଟ ଦରଜ ହେଇଗଲାଣି। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା, welcome କରୁଛି ମୋର ଆଉ ଏକ ନ୍ୟୁ ମିନି ବ୍ଲଗକୁ। ତ ସକାଳୁ ଉଠି ନିଜର ବାସି କାମ ସାରିଲା ବେଳକୁ ହଜବେଣ୍ଡ ନେଇ ଆସିଥିଲେ ଆଜି ମାଛ। ଆଉ ତାଙ୍କର ଫରମାଇଶ, ମାଛ ସୋରିଷ ମସଲା ଝୋଳ ଟିକେ କରିବଟି, କେତେ ଦିନ ହେଲାଣି ପାଟିରେ ବାଜିନି। ତାଙ୍କର ଦିନକୁ ଦିନ ଏଇଭଳିଆ ଫରମାଇଶ ଶୁଣି ମୋର ତ ହସି ହସି ପେଟ ଦରଜ ହେଇଗଲାଣି। ସେ ଆଣିଥିବା ମାଛକୁ ଧୋଇ ଧାଇ ଭଲକି ସଫା କରି ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଇକି ରଖିଦେଇଥିଲି। ତ ଯେହେତୁ ତାଙ୍କର ଫରମାଇଶ ଅଛି, କରିବାକୁ ତ ପଡ଼ିବ ହିଁ। ମାଛ କାମ ସାରି ଦେଇ ମୁଁ ଚାଲି ଯାଇଥିଲି ମୋର କିଛି କାମ ସାରିବାକୁ, ଗାଧୁଆ ପାଧୁଆ ଆଉ ମୋ ଝିଅର କିଛି କାମ ସାରି ଦେଇ ମୁଁ ଏଠି ଫ୍ରେଶନ୍ ଅପ୍ ହେଇକି ପଳେଇ ଆସିଥିଲି। ଆଉ ହଁ, ଏଯାଏ ଆପଣମାନେ ମୋତେ ଫଲୋ କରିନାହାନ୍ତି ନା, ପ୍ଲିଜ୍ ଟିକେ ମୋତେ ଫଲୋ କରିଦିଅନ୍ତୁ ନା। ତ ସବୁ କାମ ସାରି ଚାଲି ଯାଇଥିଲି ମୁଁ ରୋଷେଇ ଘରକୁ ଆଉ ମାଛ ଗୁଡ଼ିକୁ ପୁରା କଡ଼ା କରି ଭାଜି ଦେଇଥିଲି। ତ ସବୁ ଗୁଡ଼ାକ ମାଛ ଭାଜି ସାରିଲା ପରେ ମୁଁ ଏଠି ସରୁ ସରୁ କରି କିଛି ଆଳୁ କାଟି ନେଇଥିଲି, ଯେଉଁଟାକି ତେଲରେ ଦେଇକି ଟିକେ ନାଡ଼ି ଦେଇଥିଲି। ତ ଆଳୁ ସେପଟେ ଭାଜୁ ଭାଜୁ ମୁଁ ଏପଟେ କିଛି ମସଲାର ପ୍ରିପାରେସନ୍ କରିଦେଇଥିଲି। ମସଲାରେ ଥିଲା କିଛି ରସୁଣ ଆଉ ତା ସାଙ୍ଗରେ ଦେଇଥିଲି କିଛି ସୋରିଷ, ତା ସାଙ୍ଗରେ ଥିଲା ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଜିରା। ତ ତାକୁ କିଛି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିଲି। ଆଉ ଏପଟେ ମୋର ଆଳୁ ବି ହେଇଯାଇଥିଲା ରେଡ଼ି। ତ ତାକୁ କାଢ଼ି ଦେଇ ସେଇ ଗୋଟେ କଢ଼ାରେ ଦେଇ ଦେଇଥିଲି କିଛି ତେଲ ଆଉ ତା ସାଙ୍ଗରେ ଦେଇଥିଲି ତେଜପତ୍ର ଆଉ କିଛି କଟା ପିଆଜ। ପିଆଜ ଟିକେ ନାଲି ନାଲି ହେଇ ଭାଜିଗଲା ପରେ ମୁଁ ସେଥିରେ ପକାଇଥିଲି ବାଟି ରଖିଥିବା ମସଲା। କଢ଼ାରେ ମସଲାଟି ଟିକେ ଏପଟ ସେପଟ କଲା ପରେ ସେଥିରେ ଦେଇ ଦେଇଥିଲି କିଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ଆଉ କିଛି ଜିରା ଗୁଣ୍ଡ। ମସଲାଟି ଭଲ ଭାବରେ କଷିଗଲା ପରେ ତା ସାଙ୍ଗରେ ଦେଇ ଦେଇଥିଲି କିଛି କଟା ଟମାଟୋ। ତ ଟମାଟୋଟି ଏଠି ଭଲକି ସିଝିଗଲା ପରେ ସେଥିରେ ମୁଁ କିଛି ପାଣି ଦେଇକି ଆଉ କିଛି ସମୟ ତାକୁ ଟିକେ କଷି ନେଇଥିଲି ଆଉ ତାପରେ ଛାଡ଼ି ଦେଇଥିଲି ତା ଦେହରେ କିଛି ଆଳୁ। ତ ଭାଜି ରଖିଥିବା ଆଳୁକୁ କିଛି ସମୟ ମସଲାରେ କଷି ସାରିଲା ପରେ ସେଥିରେ ଦେଇ ଦେଇଥିଲି କିଛି ପାଣି ଆଉ ତାକୁ ଟିକେ ଏପଟ ସେପଟ କରିସାରିଲା ପରେ ଲୁଣ ଦେଇ ମାଛ ଗୁଡ଼ିକ ସବୁ ସେଥିରେ ଛାଡ଼ି ଦେଇଥିଲି। ତ ତରକାରୀଟା କିଛି ସମୟ ଫୁଟି ସାରିଲା ପରେ ରେଡ଼ି ହେଇଯାଇଥିଲା ମୋର ମାଛ ସୋରିଷ ମସଲା ଝୋଳ। ତ ସେତିକି ଭିତରେ ହଜବେଣ୍ଡ ବି ଆସି ପହଞ୍ଚି ଯାଇଥିଲେ ଅଫିସରୁ ଆଉ ତାଙ୍କୁ ବାଢ଼ିକି ଦେଇ ଦେଇଥିଲି। ଆଉ ଖାଇକିନା ତାଙ୍କ ରିଆକ୍ସନଟା କ'ଣ ଆପଣମାନେ ଭିଡ଼ିଓରେ ହିଁ ଦେଖିପାରୁଥିବେ। ଆଉ ତାଙ୍କ ଫରମାଇଶର ତରକାରୀ ତ ତାଙ୍କୁ ବହୁତ ହି ଭଲ ଲାଗିଲା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ହଁ, ପ୍ଲିଜ୍ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।